ଓଡ଼ିଆରେ ଗୋଟେ କଥା ଅଛି, ଦୀପତଳ ଅନ୍ଧାର। ସେହିପରି ରାଜଧାନୀରେ ବସବାସ କରୁଥିବା ଏହି ଦିବ୍ୟାଙ୍ଗଙ୍କ ପାଇଁ ନାହିଁ କୌଣସି ସରକାରୀ ସୁବିଧା, ନା କୌଣସି ଯୋଜନାର ଲାଭ ଉଠାଇ ପାରୁଛନ୍ତି, ନା କେହି ଦୃଷ୍ଟି ଦେଉଛନ୍ତି ଏମାନଙ୍କ ପ୍ରତି। ଉପାୟ ଶୂନ୍ୟ ହୋଇ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ରାଜ୍ୟ ସରକାର ଗଢ଼ିଥିବା ଅନୁଷ୍ଠାନରୁ ଭୋକେସନାଲ ପାଠ ପଢ଼ିବା ପରେ ମଧ୍ୟ କୌଣସି କର୍ମସଂସ୍ଥାନ ନ ପାଇ ରାଜଧାନୀର ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ମାଗିକରି ଚଳୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଜଣ ଏହି ଭିକ୍ଷାବୃତ୍ତି କରି ନିଜ ପାଠପଢ଼ା ଖର୍ଚ୍ଚ ଉଠାଉଛନ୍ତି। ଆମେ ଚାହୁଁଛୁ ଯେ ଆମ ଯେତିକି ଭାଇ ଭଉଣୀ ରହୁଛୁ ଆମ ପାଇଁ କିଛି ସୁବିଧା ହେଲେ ଆମକୁ ଭଲ ହୁଅନ୍ତା। ଆମେ ଦୀର୍ଘ 2 ବର୍ଷ ଧରି ରହି ଆସିଲୁଣି ଏଇ ଡିବିଓ ଜ୍ୟୋତି ଟ୍ରଷ୍ଟରେ, ଏମିତି ଯାଉଛୁ ପବ୍ଲିକ ଡୋନେସନ ନେଇକି ଆସୁଛୁ, ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ ଆଉ ସେଇଥିରେ ଚଳୁଛୁ। ଆଉ କିଛିଟା କିଛି ଯଦି ସାର୍ମାନେ କିମ୍ବା ଭାଇମାନେ ଯଦି ଆମକୁ ସାହାଯ୍ୟ କରନ୍ତେ ଉପକୃତ ହୋଇପାରନ୍ତୁ। ସାହାଯ୍ୟ ବୋଲି ତ ଆମର କିଛି ଏବେ ବର୍ତ୍ତମାନ କିଛି ନାହିଁ, ଦୋକାନରୁ ବାହାରୁ ଯାଇକି ମାଗିଜାଚି କରି ଚଳିକି ପାଠ ସାଠ ପଢ଼ିକି ଏଭଳିଆ 3 ବର୍ଷ ହେଲାଣି ମୁଁ ପଢ଼ି ଆସିଛି। ଯଦି ଆଉ କ'ଣ କିଛି ଇଏ ହେଇଥାନ୍ତା ଟିକେ ଭଲ ହେଇଥାନ୍ତା, କିନ୍ତୁ ପଢ଼ାପଢ଼ରେ ବହୁତ ଅସୁବିଧା ହେଉଛି ବୋଲି ଏ ଜାଗାକୁ ବାଧ୍ୟ ହେଇକି ଖରା ନାହିଁ, ତରା ନାହିଁ, ବର୍ଷା ନାହିଁ, ଝଡ଼ି ନାହିଁ, ସବୁକିଛି ମୁଁ ସେୟାର କରିକି ବୁଲିକି ମାଗିକି ପାଠ ପଢ଼ିବାକୁ ଏଥିପାଇଁ ମୋର ଇଏ କରୁଛି। ଦୀର୍ଘ 2 ବର୍ଷ ହେଲା ରାଜଧାନୀରେ ଏହିପରି ବହୁ କଷ୍ଟରେ ଚଳୁଛନ୍ତି ଦିବ୍ୟାଙ୍ଗ। ସରକାରୀ କିମ୍ବା ବେସରକାରୀ ସ୍ତରରେ ଯଦି ସାହାଯ୍ୟ ମିଳନ୍ତା ଏମାନେ ଉପକୃତ ହୁଅନ୍ତି ବୋଲି ଜଣେ ସ୍ଥାନୀୟ ବାସିନ୍ଦା ଏବଂ ଏମାନଙ୍କର କେୟାରଟେକର କହିଛନ୍ତି। ଆଉ ଏହି ଅନ୍ଧ ପିଲାମାନେ ମୋ ଦୋକାନ ସାମ୍ନାରେ ରହିଛନ୍ତି, ବହୁତ ହଇରାଣରେ ଚଳୁଛନ୍ତି, ମାଗିଯାଚି ଖାଉଛନ୍ତି। ଆଉ କିଛି ଯଦି ଆପଣମାନେ ଯଦି ସାହାଯ୍ୟ କରନ୍ତେ ସିଏ ଭଲ ଭାବରେ ଚଳନ୍ତେ। ଆଉ ଦୁଃଖୀ ଗରିବ ଅନ୍ଧ କିଛି ଦେଖାଯାଉନାହିଁ ତାଙ୍କୁ, ଆଉ ବାହାର ଲୋକ ଯଦି କିଛି ସାହାଯ୍ୟ କରନ୍ତେ ସିଏ ଟିକେ ଭଲରେ ଚଳନ୍ତେ। ଯେତେ ବ୍ଲାଇନ୍ ପିଲା ଅଛନ୍ତି ସାର୍ ମୋତେ ରଖିଛନ୍ତି କାମରେ, ବାହାରୁ କଞ୍ଚା ପରିବା ରାସନ ଯାହା ଦରକାର ନେଇକି ଆସୁଛି, ପିଲାମାନଙ୍କୁ କେଉଁଠି ପଠେଇଲେ ସାର୍ ମାନେ ପିଲାମାନଙ୍କୁ ନେଇକି ଯାଉଛି, ତାଙ୍କର ସ୍କଟ ହିସାବରେ କାମ କରୁଛି। ଆଶା କରୁଛୁ ସରକାର ତରଫରୁ ତ କେବେ କିଛି ମିଳିନାହିଁ, ଏଇ ସବୁ ଆପଣମାନେ ସବୁ ସାହାଯ୍ୟ ଯିଏ କରୁଛନ୍ତି ଏଇ ଆପଣମାନଙ୍କ ସାହାଯ୍ୟରେ ପିଲାମାନେ ଚଳୁଛନ୍ତି, ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଏହି ଦିବ୍ୟାଙ୍ଗମାନଙ୍କୁ ଯେଉଁମାନେ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି ତଳେ ଲେଖାଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବର 0581010333276, IFSC କୋଡ୍ UTBIONKP485, ଆକାଉଣ୍ଟ ହୋଲ୍ଡର ଦିବ୍ୟ ଦୃଷ୍ଟି ଟ୍ରଷ୍ଟ, ମୋବାଇଲ ନମ୍ବର 9658602622। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।